ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଜଣେ ଲୋକ ବିନା ପାଣି ପିଇ ବିନା ଖାଦ୍ୟ ଖାଇ କିଛି ଦିନ ରହିପାରେ, କିନ୍ତୁ ବିନା ଶ୍ୱାସ ନେଇ ଗୋଟିଏ ମିନିଟ୍ ମଧ୍ୟ ବଞ୍ଚିପାରିବ ନାହିଁ। ଆମ ହୃଦୟ ଗୋଟିଏ ଦିନରେ 1,00,000ରୁ ବି ଅଧିକ ଥର ସ୍ପନ୍ଦନ କରିଥାଏ ଏବଂ ଜଣେ ସାଧାରଣ ବ୍ୟକ୍ତିର ଫୁସ୍ଫୁସ୍ ଗୋଟିଏ ଦିନରେ 20,000ରୁ 30,000 ଥର ଶ୍ୱାସ ନେଇଥାଏ। ଏହାର ଅର୍ଥ ଆମର ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ ବିନା ରେଷ୍ଟ ନେଇ ଦିନରାତି କାମ କରି ଚାଲିଥାଏ। ଧୂମ୍ରପାନ ଗୋଟିଏ ଏମିତି ଅଭ୍ୟାସ ଯାହା ଆମର ଫୁସ୍ଫୁସ୍ ଏବଂ ହୃତ୍ପିଣ୍ଡ ଉଭୟଙ୍କ ପାଇଁ ହାନିକାରକ ହୋଇଥାଏ। ଏହା ଆମ କେଶ, ତ୍ୱଚା ଏବଂ ମସ୍ତିଷ୍କ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇଥାଏ। ତମ୍ବାଖୁ ଏବଂ ସିଗାରେଟରେ ନିକୋଟିନ୍ ରହିଥାଏ। ରିସର୍ଚ୍ଚରୁ ଜଣାଯାଇଛି ଯେ ଗୋଟିଏ ସିଗାରେଟ୍ ଜଳିଲେ ଏଥିରୁ 4,000 ପ୍ରକାରର ବିଷାକ୍ତ କେମିକାଲ ବାହାରିଥାଏ, ଯାହା ମଧ୍ୟରୁ 4,000 ଅତ୍ୟଧିକ ବିଷାକ୍ତ ଏବଂ 43ଟି କେମିକାଲ କ୍ୟାନ୍ସର ସୃଷ୍ଟିକାରୀ ହୋଇଥାଏ। ଏହି ସମସ୍ତ କେମିକାଲ ଆମ ରକ୍ତକୁ ବହୁତ ଅଧିକ ଦୂଷିତ କରିଦେଇଥାଏ ଏବଂ ଏହି ଦୂଷିତ ରକ୍ତ ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରିବାକୁ ଲାଗେ। ସୁସ୍ଥ ଫୁସ୍ଫୁସ୍ର ରଙ୍ଗ ଗୋଲାପୀ ହୋଇଥାଏ ଏବଂ ଧୂମ୍ରପାନ କରୁଥିବା ଲୋକଙ୍କ ଫୁସ୍ଫୁସ୍ର ରଙ୍ଗ କଳା ହୋଇଥାଏ। ଏମିତି କ୍ଷେତ୍ରରେ ବହୁତ ଜରୁରୀ ହୋଇଥାଏ ଯେ ଫୁସ୍ଫୁସ୍କୁ ଡିଟକ୍ସ କରି ତମ୍ବାଖୁ ଏବଂ ସିଗାରେଟ ସେବନ ଯୋଗୁଁ ହୋଇଥିବା ଖରାପ ପ୍ରଭାବକୁ ଶରୀରରୁ ବାହାର କରାଯାଏ। ଏମିତି କରିବା ପାଇଁ ଘରୋଇ ଉପାୟ ଅର୍ଥାତ୍ ପ୍ରାକୃତିକ ଉପଚାର ହିଁ ସବୁଠାରୁ ଭଲ ହୋଇଥାଏ। ଏମିତି କିଛି ଜିନିଷ ହୋଇଥାଏ ଯାହା ଆମ ଫୁସ୍ଫୁସ୍ ଉପରେ ଭଲ ପ୍ରଭାବ ପକାଇଥାଏ ଏବଂ ଏହାର ନିୟମିତ ସେବନ ଦ୍ୱାରା ଫୁସ୍ଫୁସ୍ ସହିତ ରକ୍ତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ଫୁସ୍ଫୁସ୍କୁ ସଫା କରିବାର ଉପାୟ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଲା ଲେମ୍ବୁ ରସ, ଅଦା ରସ, ଡାଲଚିନି, ମହୁ ଏବଂ ଲଙ୍କା ଗୁଣ୍ଡରୁ ତିଆରି ଜୁସ୍ର ସେବନ। ଏହି ଜୁସ୍ ତିଆରି କରିବା ପାଇଁ ଆମକୁ ଦରକାର ଲେମ୍ବୁ ରସ, ଅଦା ରସ, ଡାଲଚିନି ପାଉଡର, ମହୁ ଏବଂ ଲଙ୍କା ଗୁଣ୍ଡ ପାଉଡର। ଲଙ୍କା ଗୁଣ୍ଡ ପାଉଡର ପାଇଁ କାୟାନ ପେପର ବ୍ୟବହାର କରିବେ। କାୟାନ ପେପର ସାଧାରଣ ନାଲି ଲଙ୍କା ଠାରୁ ଅଧିକ ଲାଭଦାୟକ ହୋଇଥାଏ। ଏହାର ସେବନ କରିବା ଯୋଗୁଁ ପେଟ, କିଡ଼ନୀ ଏବଂ ଫୁସ୍ଫୁସ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। କାୟାନ ପେପର ଏବଂ ମହୁର ମିଶ୍ରଣ ଶରୀରକୁ ବହୁତ ଶୀଘ୍ର ଡିଟକ୍ସ କରିଥାଏ। ଏ ସମସ୍ତ ଜିନିଷକୁ ମିଶାଇ ଆମକୁ ଗୋଟିଏ ଡ୍ରିଙ୍କ ତିଆରି କରିବାକୁ ହେବ। ଡ୍ରିଙ୍କ ତିଆରି କରିବା ପାଇଁ ପ୍ରଥମେ 1.5 କପ୍ ପାଣିକୁ ଫୁଟାଇ ଗୋଟିଏ କପ୍ରେ ବାହାର କରି ନିଅନ୍ତୁ। ତାପରେ ଏଥିରେ 1/2 ଚାମଚ କାୟାନ ପେପର ପାଉଡର, 1/2 ଚାମଚ ଡାଲଚିନି ପାଉଡର, 1 ଚାମଚ ଅଦା ରସ, 1 ଚାମଚ ଲେମ୍ବୁ ରସ ଏବଂ 2 ଚାମଚ ମହୁ ପକାଇ ଏ ସମସ୍ତ ଜିନିଷକୁ ଏଥିରେ ମିକ୍ସ କରି ନିଅନ୍ତୁ। ଏହି ଡ୍ରିଙ୍କ୍ସର ସେବନ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚାହା ଭଳି ସେବନ କରିବାକୁ ହେବ। ଏହି ଡ୍ରିଙ୍କ୍ସରେ ଥିବା ଡାଲଚିନି ଏବଂ ଲେମ୍ବୁ ରସ ଫୁସ୍ଫୁସ୍ରେ ଜମା ହୋଇଥିବା ଟାର୍ ଏବଂ କଳାପଣକୁ ବାହାର କରିଥାଏ ଏବଂ ମହୁ ଧୂମ୍ରପାନ ଏବଂ ତମ୍ବାଖୁର ସେବନ ଯୋଗୁଁ ହୋଇଥିବା କ୍ଷତି ଏବଂ ଇନଫେକ୍ସନକୁ ଶୀଘ୍ର ରିପେୟାର କରିଥାଏ। ଏହି ଡ୍ରିଙ୍କ୍ସ ଫୁସ୍ଫୁସ୍ରୁ ବିଷାକ୍ତ ପଦାର୍ଥକୁ ବାହାର କରିବା ବ୍ୟତୀତ ରକ୍ତକୁ ମଧ୍ୟ ସଫା କରିଥାଏ। ଲଗାତାର ଏହାର ବ୍ୟବହାର ଯୋଗୁଁ ଆମର ରେସ୍ପିରାଟୋରୀ ସିଷ୍ଟମ ଭଲ ହୋଇଯାଇଥାଏ ଏବଂ ଶ୍ୱାସ ନେବାରେ ଆଗ ଅପେକ୍ଷା ଭଲ ଲାଗିଥାଏ। ଦ୍ୱିତୀୟଟି ହେଲା ଗହମ ଜୁଆରର ଜୁସ୍ର ସେବନ। ଧୂମ୍ରପାନ କରୁଥିବା ଲୋକଙ୍କୁ ନିଜ ଖାଦ୍ୟରେ ଏମିତି ଜିନିଷର ସେବନ କରିବା ଉଚିତ ଯେଉଁଥିରେ କ୍ଲୋରୋଫିଲ୍ର ମାତ୍ରା ଅଧିକ ଥିବ। ଗହମର ଜୁଆରର ଜୁସ୍ରେ କ୍ଲୋରୋଫିଲ୍ର ମାତ୍ରା ଅଧିକ ଥାଏ। ଏହାର ସେବନ ପ୍ରତିଦିନ କଲେ ଫୁସ୍ଫୁସ୍ରେ ଜମିଥିବା ଦୂଷିତ ପଦାର୍ଥ ଶେଷ ହେବାକୁ ଲାଗେ। ଏହା ରକ୍ତକୁ ସଫା କରିବା ସହିତ ରକ୍ତକୁ ବୃଦ୍ଧି ମଧ୍ୟ କରିଥାଏ। ତୃତୀୟଟି ହେଲା ବିଟ୍ ଗ୍ରାସ୍ ଜୁସ୍ର ସେବନ। ଯଦି ଆପଣ ଦୀର୍ଘ ଦିନରୁ ସିଗାରେଟ୍ର ସେବନ କରିଆସୁଛନ୍ତି ତେବେ କେବଳ ମାତ୍ର ଗୋଟିଏ ସପ୍ତାହ ବିଟ୍ ଗ୍ରାସ୍ ଜୁସ୍ର ସେବନ ପରେ ଆପଣ ନିଜ ତ୍ୱଚା ଏବଂ ସ୍ୱାସ୍ଥ୍ୟରେ ଫରକ ଅନୁଭବ କରିବାକୁ ଲାଗିବେ। ଚତୁର୍ଥଟି ହେଲା ଚ୍ୟବନପ୍ରାଶର ସେବନ। ଏହା ବ୍ୟତୀତ ଫୁସ୍ଫୁସ୍ରେ ଜମିଥିବା ଦୂଷିତ ପଦାର୍ଥକୁ ବାହାର କରିବା ପାଇଁ ଚ୍ୟବନପ୍ରାଶ ମଧ୍ୟ ଲାଭଦାୟକ ହୋଇଥାଏ। ଏହା ଅନେକ ଗୁଡ଼ିଏ ଜଡ଼ିବୁଟିର ମିଶ୍ରଣ ହୋଇଥାଏ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଚ୍ୟବନପ୍ରାଶର ସେବନ କଲେ ଏହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଧୂମ୍ରପାନର ପ୍ରଭାବକୁ କମ୍ କରିବା ପାଇଁ ଗଭୀର ଶ୍ୱାସ ନେବା ଏବଂ ବ୍ୟାୟାମ କରିବା ବହୁତ ଲାଭଦାୟକ ହୋଇଥାଏ। ଯେଉଁ ଲୋକମାନେ ଅନେକ ଦିନ ହେଲା ସିଗାରେଟ୍ ସେବନ କରୁଛନ୍ତି ସେମାନେ ଜାଣିନଥିବେ ଯେ
ତାଙ୍କର ଶ୍ୱାସ ନେବାର କ୍ଷମତା ଅନ୍ୟମାନଙ୍କ ଅପେକ୍ଷା କମିଯାଇଛି ବୋଲି। ତେଣୁ ଏମିତି କ୍ଷେତ୍ରରେ ଗଭୀର ଶ୍ୱାସ ନେବାର ମଧ୍ୟ ଅଭ୍ୟାସ କରିବା ଉଚିତ। ପ୍ରତିଦିନ ସକାଳେ ମର୍ଣ୍ଣିଂ ୱାକ୍ ପରେ ଅତି କମ୍ରେ 5 ମିନିଟ୍ ଗୋଟିଏ ଜାଗାରେ ବସି ଗଭୀର ଶ୍ୱାସ ନିଅନ୍ତୁ। ଏହା ଫୁସ୍ଫୁସର ପ୍ରଶ୍ୱାସ ନେବାର କ୍ଷମତାକୁ ବୃଦ୍ଧି କରିଥାଏ। ଏ ସମସ୍ତ ଉପାୟ ବ୍ୟତୀତ ଫୁସ୍ଫୁସକୁ ସଫା କରିବା ପାଇଁ ଘରୋଇ ଉପାୟ କରୁଥିବା ସମୟରେ ସିଗାରେଟ ସେବନକୁ ଅଧା କରିଦିଅନ୍ତୁ, ନହେଲେ ପୁରା ବନ୍ଦ କରିଦିଅନ୍ତୁ। ଏହା ଥିଲା ଫୁସ୍ଫୁସକୁ ସଫା କରିବାର ଉପାୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଏହିଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।